ବିଗତ କରୋନାରେ ଆଇସକ୍ରିମ କାଠିରେ 1600 ଆଇସକ୍ରିମ କାଠିରେ ଏହି ମନ୍ଦିର ତିଆରି କରିଥିଲି ଏବଂ 16 ଦିନ ମୋତେ ଲାଗିଥିଲା ଏବଂ ଏହାକୁ ତିଆରି କରିବାକୁ ଦିନ ରାତି ମୁଁ ଏକ କରିଦେଇଥିଲି ଏବଂ ବିଭିନ୍ନ ସ୍ଥାନରୁ ଆଇସକ୍ରିମ କାଠି ଯୋଗାଡ଼ କରି ତିଆରି କରିଥିଲି ଏବଂ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଥିଲା। ନିଶ୍ଚିନ୍ତ ଆମ ପାଇଁ ସୁବ୍ରତ ହେଉଛି ଗର୍ବ ଗୌରବ ଆମ ଗାଁର, କାରଣ ସେ ବିଗତ ଆମର ଯେଉଁ କରୋନା ଥିଲା, କରୋନା ଭିତରେ ଘରେ ବସି ବସି 1600 ଆଇସକ୍ରିମ କାଠିରେ ଅଯୋଧ୍ୟାର ରାମ ମନ୍ଦିରର ତିଆରି କରିବା, ଏଇଟା ହେଉଛି ବହୁତ ମାନେ ବହୁତ ବଡ଼ କଥା। ସେଇଟା ଆମ ପାଇଁ ଗର୍ବ ଗୌରବ ରହିଲା, ସମସ୍ତେ ବି ତାକୁ ଉତ୍ସାହ କରୁଛନ୍ତି। ସେ ବାଲୁକା ଶିଳ୍ପୀ ବି ଜଣେ, ଆଉ ସେ ପଥରରେ ମୂର୍ତ୍ତି ବି କରେ, ଚିତ୍ର ବି ଆଙ୍କେ, ବହୁତ ପ୍ରକାରର କାମ ମାନେ ତା ପାଖେ କଳା ଭର୍ତ୍ତି ହୋଇକି ରହିଛି। ବାକି ଗୋଟିଏ ସେ ଆଜି ମାନେ ଆମ ଗାଁରେ ନୁହଁ, ସେ ଡିଷ୍ଟ୍ରିକ୍ଟରେ ନୁହଁ, ଷ୍ଟେଟ୍ ଲେବୁଲରେ ବି ଯାଇକି କରିଛି। ତା'ର ଏଇ ଯେଉଁ ଆମର ରାମ ମନ୍ଦିର କରିଥିଲା, ସେ ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଥିଲା। ଆଗକୁ ତା'ର ବହୁତ ଏମିତି ଅଛି ଲକ୍ଷ୍ୟ ଅଛି, ସେ ତା'ର ଇଚ୍ଛା କି ମୁଁ ପୃଥିବୀରେ ବି ମାନେ ବିଶ୍ୱ ରେକର୍ଡ଼ କରିବାର ବି ତା'ର ଇଚ୍ଛା ଅଛି। ଆମର ପରମ୍ପରା ହେଉଛି କଳା, ଆମେ ପଥର ଚିତ୍ର ଯାହା ହେଉ ସେ ପୁଅ ଆମର ଆମ ଜାତିର ଗୋଟେ ଗୌରବ ରଖୁଛି, ତା'ର ଗୋଟେ କଳା ସେ ଆମଠୁ ଛଡ଼େଇଲା। ଆମର ବାପା ଜେଜେବାପା ଏଇ କାରିଗର କାମ କରନ୍ତି, ତେଣୁ ସିଏ ଗୋଟେ ମନ ଭିତରେ ରଖିକି ତା'ର ବାଲୁକା କାମ, ପଥର ମୂର୍ତ୍ତି, ମାଟି ମୂର୍ତ୍ତି ଇତ୍ୟାଦି ସେ ତା'ର ଆମଠୁ ଛଡ଼େଇକି ସେ ତା'ର ଆରମ୍ଭ କରୁଛି ଆଉ। ସରକାର ଯଦି ଚାହାନ୍ତେ କିଛିଟା ସହାୟତା ହେଲେ ଆମେ ଉପକୃତ ହୁଅନ୍ତୁ, ବା ଆମ ଢେଙ୍କାନାଳ ଜିଲ୍ଲାର ଗୋଟେ ନାଁ ଗୌରବ ରଖନ୍ତା, ଆମ ଓଡ଼ିଶାର ତଥା ବାହାର ରାଜ୍ୟର କିଛି ଉତ୍ସାହ ହୁଅନ୍ତା।